ରୁହ ରୁହ, ଏମିତି ଝଗଡ଼ା କରୁଛ କ'ଣ? ସୁନା ପିଲାମାନେ କେବେ ହେଲେ ଖାଇଲା ବେଳେ ଝଗଡ଼ା କରନ୍ତି ନାହିଁ। ଯଦି ଝଗଡ଼ା କରିବ ତାହେଲେ ଭଲ ନାହିଁ। ଜେଜେମା, ଝଗଡ଼ା କଲେ କ'ଣ ଅସୁବିଧା ହବ? ଆରେ ଆସ ଆସ, ମୋ ପାଖରେ ବସ। ଝଗଡ଼ା କଲେ କ'ଣ ଅସୁବିଧା ହୁଏ ସେ ବିଷୟରେ ମୁଁ ଆଜି ଗପଟିଏ କହିବି। ଗୋଟିଏ ଗାଁରେ ଦୁଇଟି ବିଲେଇ ରହୁଥିଲେ। ଜାଣିଛ ସେମାନଙ୍କ ନାଁ କ'ଣ? ଜଣକ ନାଁ ଲାଲୁ ଆଉ ଜଣକ ନାଁ କାଲୁ। ସେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସାଙ୍ଗ, ମତେ ବହୁତ ଭୋକ ହେଲାଣି। ହଁ, ମତେ ବି ଭୋକ ହଉଛି। ଚାଲ ଖାଇବା ପାଇଁ କିଛି ଖୋଜିବା। ଚାଲ। ସେଇ ଘରେ ଚାଲ ଦେଖିବା ସାଙ୍ଗ। ଚାଲ। ତୁମକୁ କିଛି ମିଳିଲା? ନାଇଁ, ମତେ କିଛି ମିଳିଲାନି। ମତେ ବି ମାଡ଼ ଛଡ଼ା କିଛି ମିଳିଲାନି। ଚାଲ ଆଉ ଟିକେ ଖୋଜିବା। ଏଠି କେହି ନାହିଁ, ଚାଲ ଖୋଜିବା। ଏ ପିଠା ମୋର, ନାଇଁ ମୋର। ଏସବୁ ସେ ଗଛ ଉପରେ ଥିବା ମାଙ୍କଡ଼ ଦେଖିଲା। ସେ ମନରେ ବିଚାରିଲା, ଆରେ ଏ ପିଠାଟାକୁ ମୁଁ ଖାଇବି କେମିତି? ଏତିକି ଭାବି ସେ ଗଛରୁ ତଳକୁ ଓହ୍ଲେଇ ଆସିଲା। ତାପରେ ସେ ବିଲେଇ ଦି ଜଣଙ୍କୁ କହିଲା, ଆରେ ଆରେ ରୁହ। ଏ ପିଠା ମୁଁ ଦେଖିଛି ମାନେ ମୋର। ନାଇଁ, ଏ ପିଠା ମୁଁ ଆଣିଛି। ଏ ପିଠା ମୋର, ନାଇଁ ମୋର, ନାଇଁ ମୋର, ନାଇଁ ମୋର। ଦିଅ, ମୁଁ ତୁମ ମଧ୍ୟରେ ସମାନ ଭାଗ କରିଦେବି। ଆରେ ଏଇ ଖଣ୍ଡଟା ତ ବଡ଼ ଅଛି। ଆରେ ନାଇଁ, ଏଇ ଖଣ୍ଡଟା ପୁଣି ବଡ଼ ହେଇଗଲା। ଏମିତି ବଡ଼ ସାନ କହି କହି ସେ ସବୁ ଯାକ ପିଠା ଖାଇଦେଲା ଓ ଗଛ ଉପରକୁ କୁଦା ମାରି ଉଠିଗଲା। ଆଚ୍ଛା କହିଲ ପିଲେ, ଏଇଠୁ ତମେ କ'ଣ ଶିଖିଲ? ଯଦି ସେମାନେ ଭାଗ କରି ଖାଇଥାନ୍ତେ ତାହେଲେ ଅଧା ଅଧା ଖାଇଥାନ୍ତେ ନା ନାଇଁ? ସେମାନେ ଖାଇଲା ବେଳେ ଝଗଡ଼ା କରିବାରୁ କ'ଣ ଅସୁବିଧା ପାଇଲେ ଜାଣିଲ ତ?
ୟା ପରେ ତମେ ଆଉ ଖାଇଲା ବେଳେ ଝଗଡ଼ା କରିବ? ନାଇଁ ଜେଜେମା, ଆମେ ଆଉ ଖାଇଲା ବେଳେ କେବେ ବି ଝଗଡ଼ା କରିବୁନି।